ଆଡ୍ରିନାଲିନ୍ ବ୍ଲାଷ୍ଟିଂ ବଢ଼ଉଛେ ଲୋକଙ୍କର ଦୁଃଖ, ଭାଙ୍ଗୁଛେ ଘର କାଥି, ଡର ଭିତରେ ଗାଁ ଲୋକ, ଜମିନେ ପଡ଼ୁଛେ ପଥର ଗୁଣ, ଅଞ୍ଚଳ ହେଉଛେ ପ୍ରଦୂଷିତ, ଲିଜ୍ ନେଇଥିବାର ମାଲିକ ନାଇଁ ମାନବା ମାଇନିଂ ରୁଲ, ରାଜସ୍ୱ ବଢ଼ାବାନେ ବ୍ୟସ୍ତ ରାଜ ସରକାରଙ୍କର ରାଜସ୍ୱ ବିଭାଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ ବୈଜଲପୁର ବେଆଇନ କ୍ରସର ଅଞ୍ଚଳ ଲୋକଙ୍କର ଦୁଃଖ ବଢ଼ଉଛେ। ସାରା ଗାଁ ଘର କାନ୍ତି ଫାଟି ଆଁ କଲାନ, କେତେବେଳେ ବି ଘର ଭାଙ୍ଗି ପଡ଼ବା। ବ୍ଲାଷ୍ଟିଂ ଯେତିକି ବଢ଼ୁଛେ ଘରମାନଙ୍କୁ ଫାଟ ସେତିକି ବଢ଼ୁଛେ। ଗରିବ ଲୋକ କଷ୍ଟେ ମଷ୍ଟେ ଘର ଖଣ୍ଡେ ବନେଇଥିଲା, ହେଲେ କ୍ରସର ବେଆଇନ ବ୍ଲାଷ୍ଟିଂ ଗାଁ ଲୋକଙ୍କର ଲାଗିରି ଦୁଃଖ ଆଣିଛେ। ଖାଲି ଘରର କାନ୍ତି ନାଇଁ ଫାଟବା, ଚାଷ ଜମିନେ ପଥରଗୁଣ୍ ପଡ଼ି ପାଟି ହେଇଗଲାନ, ପୁରା ଇଲାକା ପ୍ରଦୂଷିତ ହେଉଛେ। ଅଲଗା ଆଡ଼େ ଭୂତଳ ଜଳସ୍ତର କମୁଥିବାର ବେଲ୍କେ ନଲକୁଆନୁ ପାଣି ନାଇଁ ବାହାରବା। ଛୋଟ ଛୋଟ ପିଲାମାନେ ପଥର ବ୍ଲାଷ୍ଟିଂ ଲାଗିରି ଡରି ଡରି ରହୁଛନ୍। କ୍ରସର ଗାଡ଼ି ସବୁଦିନେ ଯିବା ଆସିବା କରୁଥିବାର ବେଲ୍କେ ରାସ୍ତାଘାଟ ପୁରା ଖରାପ ହେଇଯାଇଛେ। ବହୁତ ଅସୁବିଧା ଆଜ୍ଞା, ଘର ମାନେ ଯେନ୍ ଇନ୍ଦିରା ଆବାସ ଘର ମାନେ ବନେଇଥିନୁ ଆଜ୍ଞା, ଗରିବ ଦୁଃଖୀ ଲୋକ ଫାଟି ଫାଟି ଯାଉଛେ, ଲଣ୍ଚୁଆ ପାଣିରେ ବିଲାସ ବଡ଼ ବିଲାସ ହେଉଛେ ଆଜ୍ଞା, ଭିତରେ ମ୍ୟାଟ ଗୁଗୁଡ଼ୁଗି କରି ଏଟା ମାନେ ଢସ୍କି ଯାଉଛେ, ଯେନ୍ ଗୁଣ ଉଡ଼ୁଛେ ଯେ ଆଜ୍ଞା, ଆମର ଗାଁ ଚାଷ ବହୁତ ନୁକସାନ ଯାଉଛେ। ସେ ଗୁଣ ଯିକରି ଧାନରେ ବସିଲେ ଧାନ ଚାଷ ଖରାପ ହେଉଛେ ଆଜ୍ଞା, କପା କରୁଛୁ କପା ନେବି ଖରାପ ହେଇଯାଉଛେ, ସେ ଫୁଲରେ ଦୁର୍ଲା ବସୁଛେ। ପାଖରେ ଘର ଦ୍ୱାର ମାନେ ସବୁ ଭାଙ୍ଗିଗଲାନ, ଏମାନେ ଯେନ୍ ବିଲା ବ୍ଲାଷ୍ଟିଂ କରୁଛନ୍, ବ୍ଲାଷ୍ଟିଂ କରିବା ଦ୍ୱାରା ସ୍କୁଲ ଗୁଡ଼ି ବି ଅଛି ପାଖେ, ସ୍କୁଲର ବି କ୍ଷୟକ୍ଷତି ହେଉଛି, ଏବଂ ସାଇଟ୍ ପଡ଼ା ମାନେ ଯେନ୍ ଅଛି ବୋଦାମୁଣ୍ଡା ଡୁଙ୍ଗର ପଡ଼ା, ଏ ସାଇଟ୍ ପଡ଼ାର କାନ୍ଥ ମାନେ ସବୁ ଫାଟି ଫାଟି ଗଲାନି ଆଜ୍ଞା। ଗାଁରେ ବିଭିନ୍ନ ପ୍ରକାର ଏବେ ତ ଆମର କୁଲୁହଡ଼ା ଗାଁ ଗଲି ଭିତରେ ବୁଝିଲେ କି ନାଇଁ, ଟ୍ରାକ୍ଟର ଯେନ୍ ଆସା ଯା କରୁଛନ୍, ଯେନ୍ ଧୂଆଁ ଡଷ୍ଟ ଉଡ଼ୁଛେ, ତ ସେଟା ତ ଯାହା ଧୂଆଁ ଉଡ଼ବା କଥା ଉଡ଼ୁଛେ, ଫେର୍ ବ୍ଲାଷ୍ଟିଂ ପ୍ଲାଷ୍ଟିଂ କରୁଛନ୍, ତାଙ୍କର ଟାଇମ୍ ଟେବୁଲ ବୋଲିକରି କିଛି ମାନେ ନାଇଁ ନା। ବୈଜଲପୁର ଗାଁରେ ଥିବାର ପଥର କୁଆଁରୀକେ ଗଲା 2021 ନଭେମ୍ବର 1 ତାରିଖ ନୁ 2025 ନଭେମ୍ବର 1 ତାରିଖ ତକ ଲିଜ୍ ଆକାରରେ ଦିଆଯାଇଛେ। ପଥର କୁଆଁରୀ ବୈଜଲପୁର ନେ ଥିବାର ବେଲ୍କେ ଖାତା ଆୟତନ 6 ଏକର 50 ଡିସମିଲ ଅଛେ। ଇ ପଥର କୁଆଁରୀକେ ନିରଜ କୁମାର ଅଗ୍ରୱାଲଙ୍କେ ଲିଜ୍ ସୂତ୍ର ନେ ଦିଆଯାଇଛେ। ପୁରାପୁରି ମାଇନିଂ ରୁଲ୍ ବେଖାତିର କରି ଚାଲିଛେ ବ୍ଲାଷ୍ଟିଂ, କ୍ରସର ମାଲିକ ସାଙ୍ଗେ ପ୍ରଶାସନର ମଧୁଚନ୍ଦ୍ରିକା ଜଣାପଡ଼ୁଛେ। ଅଲଗା ଆଡ଼େ ଏଇ ଦୃଶ୍ୟକେ ଟିକେ ଦେଖୁନ୍, କେନ୍ତା ରୋକଠୋକ୍ ମନା କରୁଛନ୍। ଗୋଲାମୁଣା ତହସିଲଦାର ସର୍ବେଶ୍ୱର ଜାଲ କହୁଛନ୍ ବାଇଟ୍ ନାଇଁ ଦିଏ। ବୈଜଲପୁରରେ ଯେନ୍ ଦୁଇଟା କ୍ରସର ବସିଛେ, ସେନୁ ଯେତେବେଲେ ବ୍ଲାଷ୍ଟ ହେସି ସାର୍, ସେବେଲେ କାଣା ହଉଛି କି ଆମର ଯେନ୍ ଛୁଆମାନେ ସନ୍ଧ୍ୟା ବେଲେ କି ରାତି ବେଲେ କି ଦିନ ବେଲା ବି ଶୋଇଥିବେ, ଶୋଇଥିଲା ବେଲେ ବ୍ଲାଷ୍ଟ ହେଲା ଟାଇମ୍ରେ ଦଲ୍କି କରି ସେମାନେ ଝଚି କରି ଖଟରୁ ବି ପଡ଼ିଯାଉଛନ୍ ଆଜ୍ଞା, ଜାଣିଲେ କି ନାଇଁ, ଛୁଆ ଏତେ ଅସୁବିଧା ବି ହଉଛନ୍। ତହସିଲଦାର କି ଆମର ପଞ୍ଚାୟତରେ ବି କହିଲେ ବି କିଛି ଷ୍ଟେପ୍ ନେଇ ନେବାର। ସବୁ ଜାଣିଛନ୍, ହେଲେ ଗରିବ ଲୋକଙ୍କର ପ୍ରଶ୍ନ ପଚାରିଲେ ଡରି ଯାଉଛନ୍। କାହାର ସ୍ୱାର୍ଥ ଲାଗି କାମ କରୁଛନ୍ ତହସିଲଦାର? ତହସିଲଦାରଙ୍କୁ ଉତ୍ତର ରଖବାକେ କିଏ ମନା କରୁଛେ? ବେଆଇନ ବ୍ଲାଷ୍ଟିଂ ହେଉଛେ, ରାଜସ୍ୱ ବଢ଼ାବା ନାଁ ନେ ଲୋକଙ୍କର ଜୀବନ ଜୀବିକା ସାଙ୍ଗେ ଖେଳୁଛନ୍ ରାଜ ସରକାର। କଳାହାଣ୍ଡି ଜୁନାଗଡ଼ ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।